ମୁଁ ଆସିଛି ଏବେ ବର୍ତ୍ତମାନ ଥାର୍ଡ଼ ଏପିସୋଡ଼ ନେଇକି ଆସିଛି ମୋ ଫ୍ୟାମିଲି ବିଷୟରେ। ତାହା ହେଉଛି ସମ୍ପର୍କ, ଭାଇ ଭଉଣୀମାନଙ୍କ ସମ୍ପର୍କ। ଯେତେବେଳେ ଝଗଡ଼ା ଝାଟି ହେଉଥିଲୁ, ପାଠ ପଢ଼ିଲେ ସବୁକିଛି ମାଆର ମମତା ସବୁକିଛି ଆମେ ଲିଭେଇ ପାରୁନା। ହେଲେ ଦିନ ଏମିତି ଆସିଲା, ସମସ୍ତେ ସାଇଟ୍ ହେଇ ପଳେଇଲୁ। କାହିଁକି ନା ଏ ପୃଥିବୀଟା ସେମିତି ନା କ'ଣ, ଜଣେ ଆସୁଛୁ ଜଣେ ଏଇଠାରେ ବାପା ମା ଭାଇ ଭଉଣୀ, କିଏ ତ ଚାକିରି କଲା ପରେ ଅଲଗା ଦୂରକୁ, କିଏ ଚାକିରି କଲା ପରେ ଏଇଠି, କିଏ ତ ପାଖରେ, କିଏ ଦୂର ରହୁଛି, ଯିଏ ତ କାମ କରିବା ପାଇଁ। ଏମିତି ସମୟ ବହୁତ ବିତି ଯାଉଛି। ଆଜିକାଲି ବାପା ମାଆକୁ ମଧ୍ୟ ସାଇଟ୍ ହେଉଛି। କ'ଣ ପାଇଁ? ସବୁକିଛି ସେହି ଟଙ୍କା ପଇସା ପାଇଁ ଭାଇ ମିଳେ। ଏ ଜୀବନ ମୂଲ୍ୟବାନ ସମୟ ଅଟେ। ସମୟକୁ ପରିଣାମ ଭୋଗିବାକୁ ବାଧ୍ୟତା। ତେଣୁକରି ସାଙ୍ଗମାନେ ଏ ପ୍ରକାର କରିବା ନାହିଁ, ଭଲ ହେଇ ଜୀବନ କାଟିବା। ଥ୍ୟାଙ୍କ ୟୁ।